ए छाड़ खाई रे मांस तो मଣିଷ ଖାଇ ପାଇଲାନି ଝାଡୁ ପାହାର ଖାଇଲା ଆଉ କଣ କରିବ ମୁଁ ଭାବିଥିଲି ପଇସା ପତ୍ର ନାହିଁ ତ ଶୁଖୁଆ ନହେଲେ ଜଳଙ୍ଗ ମାଛରେ କାମ ଚଳେଇଦବା ଆଉ କିନ୍ତୁ ଏ ବଜତି ମାଗିଲା କହିଲା ଯଦି ବାଡି ପଇସା ମାଂସ ମଟନ ନ ଆଣିକି ଆସିବୁ ସେଇ ସିଆଡେ ସିଆଡେ କନିଆରୀ ମଞ୍ଜିରେ ଗୁଡ ମିଶେଇକି ଖାଇକି ଶୋଇ ପଡିବୁ ମରିଯିବୁ ସିଆଡେ ଏଠୁ କଣ କରିବି ବାଧ୍ୟରେ 10-15 ଜଣଙ୍କୁ ମାଗି ମାଗି ଟଙ୍କା 800 ଟଙ୍କା ଯୋଗାଡ଼ କରି ମଟନ ଦୋକାନରେ ପହଞ୍ଚୁ ପହଞ୍ଚୁ ଗୋଟାଏ ହେଇଗଲା ତ ସେଠି ଯାଇ ପହଞ୍ଚୁ ପହଞ୍ଚୁ ମୁଁ କହିଲି ଭାଇ ମଟନ କେଜି ଦବଟି ନା ଭାଇ ମାସ ତ ଆଉ ନାହିଁ ଏବେ ମୋ ଛେଳି ପ୍ରେଗନେଣ୍ଟ ଅଛି ଆର ଛାଡ ଖାଇକି ହେଇଯାଇଥିବ ଆସିକି ଖାଇ ନବ ଆଉ ମୁଁ କହିଲି କି କଥା ନା ଆଉ ତମେ ସେଭଳିଆ କଥା କହୁଛ ଆସି ଗୋଟା ହେଲେ ଲୋକ ମାଂସ ନେଇକିରି ହାଡ ଗୋଡ ନାଡ ସବୁ ଖାଲି କରିସାରିଲେ ଆଉ ବାକି ଅଛି ଯେ ସେ ତା ଅଣ୍ଡାଟା ଯଦି ନବା କଥା ନବ ମୁଁ କହିଲି ଶୁଣିଲା କଣ ଇଏ